ପ୍ରଣାମ, ମୁଁ ବନସ୍ମିତା। ଆଜିର କବିତାର ଶୀର୍ଷକ ହେଲା ଭୋକ। ଭୋକର ଅର୍ଥ କ'ଣ? ଏହାର ସଂଜ୍ଞା ଉପରେ ଅନେକ ମତାମତ ଏବଂ ତର୍ଜମା। କିଏ ହସି ଦେଉଛି ନଅ ପ୍ରକାର ଛଅ ତିଅଣ ଖାଇ ତ କିଏ କିଏ କାନ୍ଦି ପକାଉଛି ଖାଲି ଝୋଲା ଦେଖି। କିନ୍ତୁ ଉପରିସ୍ଥଙ୍କ ପାଖରେ ଦେବାକୁ ଖାଲି ଅଛି କିଛି କିଛି ସମ୍ବେଦନଶୀଳତା। ସତରେ କ'ଣ ଏହା ଭୋକର ରୂପରେଖା? ଓହୋ, କେତେ କଦର୍ଯ୍ୟ, କେତେ ଅସହ୍ୟ! ହଁ, ପଚାରିଥିଲି ସେ ଗରିବ ନାମକ ବ୍ୟକ୍ତିବିଶେଷକୁ ସେ ଭୋକକୁ। କହିଲା, ଟିଭିରେ ସମାଚାର ଦେଖୁନୁ? ଟିକଟକ୍ ଭିଡିଓ ଦେଖୁନୁ? ମୁଖ ପୁସ୍ତିକାରେ ଅସରନ୍ତି ମତାମତ ଦେଖୁନୁ? ଅନେକଙ୍କ ମୁଖରେ ଅନେକ ମୁଖା, କିନ୍ତୁ ସବୁ ଯେ ମୋ ଆଗରେ ଦେଖାନ୍ତି ମିଛି ମିଛିକା ବ୍ୟଥା। ସବୁ ଦେଖି ସାରିଲା ପରେ, ହେ ମାନବ ସମାଜ, ଥରୁଟେ ପଚାରେ ନିଜର ଅନ୍ତର ଆତ୍ମାକୁ, କର ସମୀକ୍ଷା ସତ୍ୟର। କ'ଣ ନିଜକୁ ଲଜ୍ଜାବୋଧ ହେଉଛି? ସେଥିପାଇଁ ବୋଧେ ତୋ ମୁଣ୍ଡ ତଳକୁ ନଇଁ ନଇଁ ଯାଉଛି। ଆଇନାରେ ସକାଳେ ମୁଖ ଦର୍ଶିବାକୁ ଡର ଲାଗୁଛି। ଠିକ୍ ସେ ଦେଖିଲେ ସେ ମୋତେ ଛି ବୋଲି କହୁଛି, ଧିକ୍ ବୋଲି କହେ ମୋତେ। ପଚାରେ, ତୁ କୁଆଡ଼େ ସାଧାରଣ ଜନତା? କୁଆଡ଼େ ଯାଇଛି ତୋର କ୍ଷମତା? କିଛି ପଇସା ପାଇଁ ତୁ ତ ବସାଇଥିଲୁ ଏ ଉପରିସ୍ଥମାନଙ୍କୁ, ଯାହାଙ୍କୁ ଖାଲି ପଦବୀ ଚିନ୍ତା। ହଁ, ଭେଟିଥିଲି ସେ ବାପାକୁ, ଯାହାର କୁନି ଝିଅଟି ଘରେ ପହଞ୍ଚି ପାରିଲାନି ପଖାଳ ଗଣ୍ଡାକ ପାଇଁ। ହଁ, ଭେଟିଥିଲି ସେ ମାକୁ, ଯାହାର ପୁଅ ଘରେ ପହଞ୍ଚି ପାରିଲାନି, ଡର ଦେଖାଇଦେଲା ଆତ୍ମହତ୍ୟାର ବାଟ। ହଁ, ଭେଟିଥିଲି ସେ ସ୍ତ୍ରୀକୁ, ଯାହାର ସ୍ୱାମୀ ପହଞ୍ଚି ପାରିଲାନି ଘରେ, ନିଦ୍ରା ଗଲା ରେଳ ଲାଇନ ତଳେ। ହଁ, ଭେଟିଥିଲି ସେ ଭଉଣୀକୁ, ଯାହାର ଭାଇ ଲାଗି ସେ ଗର୍ବ କରୁଥିଲା ଗ୍ରାମର ସବୁ ଯାନିଯାତ୍ରାରେ। ଆଜି ତା ପରିଚୟ ନିଜ ମାଟିରେ ସଙ୍କଟରେ। ହଁ, ଭେଟିଥିଲି ସେ ଭାଇକୁ, ଘର ଲୋକଙ୍କୁ ଲୁଚାଇ ଲୁଚାଇ ନିତି କଥା ହୁଏ ଭାଇ ସାଥେ, ସତ୍ ଓସତ୍ ଓ ହେଉ କି ଉପାୟ ଯୋଜନା କରେ ଏବଂ ଠିକ ଭାବେ ଷ୍ଟେସନରେ ଅପେକ୍ଷା କରେ। ସମସ୍ତଙ୍କ ବିଭିନ୍ନ ପ୍ରକାର ଭୋକ, କିନ୍ତୁ ସବୁ ଅଙ୍କ କଷିଲା ପରେ କାହିଁ ଲାଗେ ଭୋକ ଖାଲି ସେଇ ପେଟ ଚାଖଣ୍ଡକର ଏବଂ ନିଜ ମାଟିର। ଚାଲିବା ପଥରେ କିଛି ଦାନବ ସହ ବି ଭେଟ ହେଲା, ଖାଲି ମୁରୁକି ମୁରୁକି ହସୁଥିଲା। ଏ ଭୋକ ତା ପାଇଁ ଟିକେ ଅଲଗା ଥିଲା। ଭୋକ ସହ ତାର ଖେଳ ଥିଲା। ଜୀବନ ଯାଉ, କିନ୍ତୁ ଧନର ମୂଲ୍ୟ ଥିଲା। ନିଜ ଲୋକ ନିଜ ଲୋକଙ୍କୁ ରକ୍ତ କୁତ୍ସିତ ଜୋକ ପରି ଚୁଷୁଥିଲେ। ମୃତ୍ୟୁର ହୋଲି କଦର୍ଯ୍ୟ ଅଟହାସ୍ୟ ଖେଳୁଥିଲା। ଏସବୁ ଦେଖି ମନୁଷ୍ୟତା କହି ଉଠିଥିଲା, ହେ ଦାନବ, ଭୋକ ମୁଣ୍ଡକୁ ତଳକୁ କରିଛି, ତୋ ଅସ୍ତିତ୍ୱକୁ ଛାରଖାର କରିବାର କ୍ଷମତା ମଧ୍ୟ ରଖିଛି। ସେଥିପାଇଁ ତୋତେ ଶେଷ ଉପଦେଶ, ମାନବିକତାର ମନୁଷ୍ୟତାକୁ ସମ୍ମାନ ଦେ, ଭୋକକୁ ଡର ଏବଂ ଭୋକିଲାକୁ ମଧ୍ୟ ଡର। ପ୍ରଣାମ।